ଆଉ ଖାଇବିନି ଆଉ ଖାଇବିନି। ଆଉ କାକା ଖୁଆ କାକା କଣ୍ଟା କାଟିକି ଦେ। ହେଲା ଆଉ ଖାଇବିନି ମୋ ପେଟ ପୁରିଗଲା। ହେ ଭଗବାନ କଣ୍ଟା କାଟିକି ଦେଲୁ କେତେଟା କଣ୍ଟା ବାହାରିଲା? ଦିଟା ତୋର ସବୁଥିରେ ଦିଟା। ବାସନ ଧୋଉଛୁ? ଓହୋ ଭଲସେ ଧୋ ଭଲସେ ଧୋ। ଆଉ ବାପାଙ୍କ ପାଟି ଧୋଇଦେ। ତୁ କ'ଣ କରୁଛୁ? ବାସନ ଧୋଉଛୁ? ବାପାଙ୍କ ପାଟି ଧୋଇଦେ। ଆସ ପାଟି ଧୋଇବା ଆସ। आ पोछे रुमाल रे पोछे। काई रुमाल तो धरनु कि? कुआडे गला? हाँ पकेट काढ़ी पोछे। हाँ तू एक्टिंग एका करू होला बुझिलु। बस ए चा ठंडा